15 ମାର୍ଚ୍ଚର ଗୁରୁତ୍ୱପୂର୍ଣ୍ଣ ଖବର ଇପିଜି ଜାହାଜ ପହଞ୍ଚିଲା। ଭାରତ ପାଇଁ ଖୁସିର ଖବର, ଦୁଇଟି ଏଲପିଜି ଭର୍ତ୍ତି ଜାହାଜ ଶିବାଲିକ ଓ ନନ୍ଦାଦେବୀ ହର୍ମୁଜ ପ୍ରଣାଳୀ ପାର କରି ଭାରତ ଅଭିମୁଖେ ଆସୁଛି। ଏଥିରେ ପ୍ରାୟ 92,700 ଟନ୍ ଏଲପିଜି ରହିଛି, ଯାହା ଗ୍ୟାସ୍ ସଂକଟ ଦୂର କରିବାରେ ସାହାଯ୍ୟ କରିବ। ଏପ୍ରିଲ ପହିଲାରୁ ଫାଷ୍ଟଟ୍ୟାଗ ବାର୍ଷିକୀ ପାସ୍ ମହଙ୍ଗା। ଏପ୍ରିଲ ପହିଲାରୁ ଜାତୀୟ ରାଜପଥରେ ଯାତ୍ରା ମହଙ୍ଗା ହେବ। ସରକାର ଫାଷ୍ଟଟ୍ୟାଗ ବାର୍ଷିକୀ ପାସ୍ ଦରରେ 2.5% ବୃଦ୍ଧି କରିଛନ୍ତି। ଫଳରେ ଏବେ 3,000 ବଦଳରେ 3,075 ଟଙ୍କା ଦେବାକୁ ପଡ଼ିବ। ବିମାନ ଭଡ଼ା ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଜେଟ୍ ଇନ୍ଧନ ମୂଲ୍ୟ ବଢ଼ିବାରୁ ଇଣ୍ଡିଗୋ ବିମାନ ଭଡ଼ା ବୃଦ୍ଧି କରିଛି। ଆଜିଠାରୁ ବିମାନ ଟିକେଟ୍ ଉପରେ 425 ଟଙ୍କାରୁ 2,300 ଟଙ୍କା ପର୍ଯ୍ୟନ୍ତ ଅଧିକ ଇନ୍ଧନ ଶୁଳ୍କ ଦେବାକୁ ପଡ଼ିବ। ଓଡ଼ିଶାରେ ତାପମାତ୍ରା ଓ ଗ୍ରୀଷ୍ମ ପ୍ରବାହ। ଓଡ଼ିଶାରେ ମାର୍ଚ୍ଚରୁ ତାତି କଲବଲ କଲାଣି। ଆଜି ଝାରସୁଗୁଡ଼ା 40.2 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଥିବା ବେଳେ ସମ୍ବଲପୁର ଓ ଟିଟିଲାଗଡ଼ରେ ପାରଦ 40 ଡିଗ୍ରୀ ଛୁଇଁଛି। ଆସନ୍ତା 24 ତାରିଖ ଯାଏଁ ପ୍ରବଳ ଖରା ହେବ ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଏଲପିଜି ଓ ପାଇପ୍ ଗ୍ୟାସ୍ର ନୂଆ ନିୟମ। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଏଲପିଜି ବଣ୍ଟନକୁ ନେଇ କଡ଼ା ନିୟମ ଜାରି ହୋଇଛି। ଯେଉଁମାନେ ଘରେ ପାଇପ୍ ବା ପିଏନଜି ସଂଯୋଗ ଅଛି, ସେମାନଙ୍କୁ ଏଲପିଜି ସିଲିଣ୍ଡର ସୁବିଧା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେମାନଙ୍କ ନିଜ ପାଖରେ ଥିବା ସିଲିଣ୍ଡର ତୁରନ୍ତ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବନ୍ଦ ଥିବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗାଣ ପୁଣି ଆରମ୍ଭ ହୋଇଛି ଏବଂ ଦୈନନ୍ଦିନ ରିଫିଲ୍ ସଂଖ୍ୟା 88 ଲକ୍ଷକୁ ବୃଦ୍ଧି ପାଇଛି। ଖାଉଟିମାନେ ଏବେ ହ୍ୱାଟ୍ସଆପ୍ କିମ୍ବା ମିସ୍କଲ୍ ଜରିଆରେ ସହଜରେ ଗ୍ୟାସ୍ ବୁକିଂ ମଧ୍ୟ କରିପାରିବେ। ବର୍ତ୍ତମାନ ହେଲା ଇନଷ୍ଟାଗ୍ରାମ ପ୍ରାଇଭେସି ଅପଡେଟ୍। ମେଟା ସୂଚନା ଅନୁଯାୟୀ ଆସନ୍ତା ମେ 8ରୁ ଇନଷ୍ଟାଗ୍ରାମରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଫିଚର ହଟିବାକୁ ଯାଉଛି। ଏହାପରେ ବ୍ୟକ୍ତିଗତ ଚାଟ୍‌ଗୁଡ଼ିକ ଆଉ ଗୋପନୀୟ ରହିବ ନାହିଁ। ଆୟକର ନିୟମରେ ପରିବର୍ତ୍ତନ ବା ଇନକମ୍ ଟ୍ୟାକ୍ସ ରୁଲ୍‌ରେ ବଡ଼ ପରିବର୍ତ୍ତନ। ଆସନ୍ତା ଏପ୍ରିଲ 1ରୁ ଆୟକର ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଟିସିଏସ୍ ହାର ହ୍ରାସ ହୋଇ ଏବଂ ଆଇଟିଆର୍ ଦାଖଲ ସମୟସୀମା ବୃଦ୍ଧି ଭଳି ପଦକ୍ଷେପ ସାମିଲ ରହିଛି, ଯାହାକି କରଦାତାଙ୍କ ପାଇଁ ସୁବିଧାଜନକ ହେବ। ଭାରତରେ ସାମାଜିକ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆଦାନୀ ଗ୍ରୁପ୍‌ର ଆଗାମୀ 10 ବର୍ଷରେ 60,000 କୋଟି ଟଙ୍କା ନିବେଶ କରିବ। ଏହା ପାଇଁ ଯୋଜନାରେ ଦେଶବ୍ୟାପୀ 300ଟି ସ୍କୁଲ ଏବଂ 30ଟି ଉନ୍ନତ ହସ୍ପିଟାଲ ନିର୍ମାଣ କରାଯିବ।